ବିଦ୍ୟାଳୟ ଅଧିନିୟମକୁ ନେଇ ବଢୁଛି ବିବାଦ, ବଢୁଛି ଅସନ୍ତୋଷ। ବିଧାନସଭାରୁ ବିଶ୍ୱବିଦ୍ୟାଳୟ ସବୁଠି ଶୁଭୁଛି ବିରୋଧ ଓ ପ୍ରତିବାଦର ସ୍ୱର। ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଧ୍ୟାପକ ଓ ଶିକ୍ଷାବିତ। ଏ ଚିତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମକୁ ପ୍ରତ୍ୟାହାର କରିବା ଦାବି ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଓ କ୍ରିୟାନୁଷ୍ଠାନ କମିଟି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ରେଭେନ୍ସା, ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଗରେ ବି ଅଧ୍ୟାପକ କରିଥିଲେ ପ୍ରତିବାଦ। କଳା ଆଇନ ହଟାଅ, ବିଶ୍ୱବିଦ୍ୟାଳୟ ବଞ୍ଚାଅ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଧ୍ୟାପକ। ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ଉପରେ ଆକ୍ରମଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ପ୍ରାଧ୍ୟାପକ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି। ଏକାଡେମୀ ଇନଷ୍ଟିଚ୍ୟୁସନରେ ଯିଏ ଶିକ୍ଷାବିତ ଜଣେ ରେଜିଷ୍ଟର ହେବା ଦରକାର। ଆମର ଟ୍ରାଡିସନ ଥିଲା ପ୍ରଥମରୁ ଯେ ଯିଏ ଆମର ରେଜିଷ୍ଟର ହେଉଥିଲେ ସେମାନେ ସମସ୍ତେ ଶିକ୍ଷା ବିଭାଗରୁ ସିନିୟର ଲୋକ ସେମାନେ ରେଜିଷ୍ଟର ହେଇକି ଆସୁଥିଲେ। ପୁରାଟା ହେଉଛି ଶିକ୍ଷକ ବିରୋଧୀ ନୀତି। ହାୟର ଏଜୁକେସନ ମିନିଷ୍ଟର ଅଛନ୍ତି ଶିକ୍ଷକମାନଙ୍କର ଉନ୍ନତି କରିବା ପାଇଁ, ହାୟର ଏଜୁକେସନ ସେକ୍ରେଟେରୀ ଅଛନ୍ତି ଶିକ୍ଷକ ଉନ୍ନତି କରିବା ପାଇଁ, ହାୟର ଏଜୁକେସନ ସେକ୍ରେଟେରୀ ହାୟର ଏଜୁକେସନ ମିନିଷ୍ଟର ନାହାନ୍ତି ଯେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଲୋକଙ୍କର ଉନ୍ନତି କରିବା ପାଇଁ। ଦ୍ୟାଟ ଆଇ ଆମ ଭେରି ହାପି ଦ୍ୟାଟ ଦି ଏକାଡେମିକ୍ସ ଇନ୍ ଓଡ଼ିଶା ହାଭ ରାଇଜନ୍, ଦେୟାର ଭଏସେସ୍ ଆର୍ ବିଙ୍ଗ ହର୍ଡ। ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଓ କ୍ରିୟାନୁଷ୍ଠାନ କମିଟି ଏହି ଅଧିନିୟମକୁ ପ୍ରତ୍ୟାହାର କରିବା ଦାବି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି। ବିଧାନସଭାରେ ବିବାଦୀୟ ବିଲ୍କୁ ନେଇ ଆଲୋଚନା ଚାଲିଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ଏହାକୁ ବିରୋଧ କରୁଛନ୍ତି। ଅନ୍ୟପଟେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଶିକ୍ଷକଙ୍କୁ ନେଇ କରାଯାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରକାଶ ପାଇଛି ସର୍ଭେ ରିପୋର୍ଟ। ଏହି ଅଧିନିୟମ ଦ୍ୱାରା ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱାୟତ୍ତତା ନଷ୍ଟ ହୋଇଯିବ ବୋଲି 91.4% ଅଧ୍ୟାପକ କହିଛନ୍ତି। ସେହିପରି ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ନ କରିବା ପାଇଁ 91.4% ମତ ଦେଇଥିବା ବେଳେ 79.7% ଅଧ୍ୟାପକ ସିନେଟ୍ ଉଚ୍ଛେଦକୁ ନାପସନ୍ଦ କରିଛନ୍ତି। ବିଶ୍ୱବିଦ୍ୟାଳୟରେ ଅମଲାତନ୍ତ୍ର ଶାସନ ଚାଲିବ ବୋଲି 72.6% ଅଧ୍ୟାପକ କହିଥିବା ବେଳେ 84.8% ଅଧ୍ୟାପକ ଏହି ଅଧିନିୟମକୁ ନାପସନ୍ଦ କରିଛନ୍ତି। ଏହା ବ୍ୟତୀତ କୁଳପତି ଚୟନରେ ସରକାରୀ ନୋମିନିକୁ ନାପସନ୍ଦ କରିଛନ୍ତି 61.9% ଅଧ୍ୟାପକ। ଏହି ଅଧିନିୟମ ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱର ଚାପିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପୂର୍ବତନ ଛାତ୍ର। ଆମେ ନୁହଁ, ଶିକ୍ଷକ ଶିକ୍ଷୟତ୍ରୀ ମାନ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଯଦି ଏଇଟା ପ୍ରତ୍ୟାହାର ନ କରାଯିବ ତାହେଲେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ଏହାକୁ ବିରୋଧ କରିବେ। ଏହାଦ୍ୱାରା କ'ଣ ହେବ କି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନେ ଇନଭଲ୍ଭମେଣ୍ଟ ରହୁଥିଲା ସେଇଟା ପୁରା ବିଚ୍ଛିନ୍ନ ଭାବେ କରାହୋଇଯିବ। ଏହାଦ୍ୱାରା କ'ଣ ହେବ, ଯେଉଁ ନୂତନ ପିଢ଼ିମାନେ ବାହାରିବେ ସେମାନେ ଟୋଟାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ରହିବେ, ଗଭର୍ଣ୍ଣମେଣ୍ଟକୁ କେହି ଅପୋଜ୍ କଲା ଭଳିଆ କେହି ବାହାରିବେ ନାହିଁ। ଯେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ କଳା ଦିବସ ଭାବେ ପାଳନ କରୁଛି। ଏହା ଓଡ଼ିଶା ଶିକ୍ଷା କ୍ଷେତ୍ର ଗୋଟେ କଳା ଦିବସ ଭଳି ପାଳନ କରାଯିବା ଦରକାର, ଯାହାଫଳରେ ଏକଛତ୍ରବାଦ ୟୁନିଭର୍ସିଟିରେ ଏକଛତ୍ରବାଦ ଗଭର୍ଣ୍ଣମେଣ୍ଟ ଚାଲିବ, ଯାହା ଏକ ନିୟମ ଚାଲିବ। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟ ଅଧିନିୟମକୁ ଆଇନରେ ପରିଣତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଜିଦ୍ ଧରିଥିବା ବେଳେ ସେପଟେ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଓ ଶିକ୍ଷାବିତ୍ ଏହି ଅଧିନିୟମକୁ ପ୍ରତ୍ୟାହାର କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପରେ ସରକାରଙ୍କ ପାଇଁ ଅଡୁଆ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।